ମାର୍କେଟ ଜଗତରେ କଡ଼ାକଡ଼ କରନ୍ତୁ, ବିଶୃଙ୍ଖଳାର ଭାବେ ଦର୍ଶନ କରନ୍ତୁ। ଜନସାଧାରଣଙ୍କ ବିଶେଷ ଅନୁରୋଧ, ଆପଣ ଯେତେ ମଧ୍ୟ ବାରିକେଡକୁ ଚଉଡ଼ା କରିଦିଅନ୍ତୁ, ସତ୍ୟ ବାରିକେଡ ରଖନ୍ତୁ, ସଦାବେଳେ ନାଚେ ସେଇଭଳି ବାରିକେଡ କରନ୍ତୁ, ଚଉଡ଼ା କରନ୍ତୁ, ଦୟାକରି ବାରିକେଡକୁ ଚଉଡ଼ା କରନ୍ତୁ। ଯେଉଁ ମାଆମାନେ ପିଲାମାନେ ଅଛନ୍ତି ଦୟାକରି ଆପଣ ଧ୍ୟାନ ଦିଅନ୍ତୁ। ବାଇଚାନ୍ସ ତଳେ ପଡ଼ିଯିବେ ଏବଂ ଆପଣଙ୍କ ଅନୁରୋଧ ଆପଣମାନେ ଦୟାକରି ଧ୍ୟାନର ସହିତ ରହନ୍ତୁ। ହାତରେ ଯେଉଁ ମାଆମାନେ ପିଲାମାନେ ଅଛନ୍ତି ଆଗରେ ସେମାନଙ୍କୁ ଅନୁରୋଧ ତଳେ Hey!